ଅଖିଳ ଭାରତୀୟ ଗୁଣବାନା ଗୁଣ ମହାସଭାର ତ୍ରିଦିବସୀୟ 15ତମ ଜାତୀୟ ତଥା ପ୍ରଥମ ଆନ୍ତର୍ଜାତୀୟ ମହାଅଧିବେଶନ ଉପଲକ୍ଷେ ଆଜି ପୂର୍ବାହ୍ନରେ ଝାରସୁଗୁଡ଼ା ସହରରେ ଗୁଣ ଜନଜାତିର ମହିଳାମାନେ ଏକ ବିଶାଳ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଏକା ରଙ୍ଗର ଶାଢ଼ୀ ପରିଧାନ ଓ ସଂଗଠନର ପତାକା ସହ ଜୟ ସେବାର ସ୍ଲୋଗାନ ଏବଂ ବାଜା ଗାଜା ନେଇ ହଜାର ହଜାର ମହିଳା ମହାସଭାର ଓଡ଼ିଶା ରାଜ୍ୟ ମହିଳା ସଂଗଠନର ସଭାନେତ୍ରୀ ଓ ସଦସ୍ୟମାନେ ଝାରସୁଗୁଡ଼ା ସହରର ବେହେରାମାଲ ସ୍ଥିତ ଭୁଲିଆଟିକ୍ରା ପୋଖରୀରୁ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ କଳସରେ ଜଳ ନେଇ ବେହେରାମାଲ କିଷାନ ଛକ, ଗୁଣବାନା ଛକ, ବିଟିଏମ୍ ଛକ ଦେଇ ମହାଅଧିବେଶନ ସ୍ଥଳ କଣ୍ଟାପାଲି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଆସନ୍ତୁ ଦେଖିବା ଏହି ଭବ୍ୟ ଶୋଭାଯାତ୍ରାର କିଛି ଝଲକ ଓ ନାରୀ ଶକ୍ତିର ବିପୁଳ ପରିଚୟ।